ଆମେ ସାଧାରଣତଃ ଧାର୍ମିକ ରୀତିନୀତି ବା ରିଚୁଆଲକୁ କେବଳ ଏକ ପ୍ରତୀକାତ୍ମକ ବିଶ୍ୱାସ ବୋଲି ଭାବିଥାଉ। କିନ୍ତୁ ଯଦି ଏହା ପ୍ରକୃତରେ ଏକ ବ୍ୟବହାରିକ ବୈଷୟିକ ଯନ୍ତ୍ର ହୋଇଥାଏ ଯାହା ସମୟକୁ ହିଁ ସଂଶୋଧନ କରିବା ପାଇଁ ତିଆରି ହୋଇଥିଲା, ଶୁଣିବାକୁ ଅଜବ ଲାଗୁଛି ନୁହେଁ କି? କିନ୍ତୁ ଏହା ପଛରେ ଏକ ଗଭୀର ସତ୍ୟ ଲୁଚି ରହିଛି। ଆସନ୍ତୁ ବୁଝିବା କିପରି ଏହି ରୀତିନୀତିଗୁଡ଼ିକ, ଯାହାକୁ ଆମେ କେବଳ ପ୍ରତୀକ ବୋଲି ଭାବୁ, ପ୍ରକୃତରେ ସେହି ସମାଜଗୁଡ଼ିକ ପାଇଁ ଏକ ଉନ୍ନତ ତ୍ରୁଟି ସଂଶୋଧନ ପ୍ରଣାଳୀ ଭାବେ କାମ କରୁଥିଲା। ବିଶେଷ କରି ସେତେବେଳେ ଯେତେବେଳେ ସେମାନଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଣ୍ଟା ଅର୍ଥାତ୍ ସେମାନଙ୍କର କ୍ୟାଲେଣ୍ଡର ଧୀରେ ଧୀରେ ଆକାଶ ସହିତ ନିଜର ତାଳମେଳ ହରାଉଥିଲା। କିନ୍ତୁ ଏହି ସମାଧାନ କଥା ଆସିଲା କେଉଁଠୁ? ତାକୁ ବୁଝିବା ପାଇଁ ଆମକୁ ପ୍ରଥମେ ମୂଳ ସମସ୍ୟାକୁ ଦେଖିବାକୁ ପଡ଼ିବ। ସମସ୍ୟାଟି ହେଉଛି, ପୃଥିବୀ ଏବଂ ଆକାଶର ଗତି ସମ୍ପୂର୍ଣ୍ଣ ସମନ୍ୱୟରେ ଚାଲେ ନାହିଁ। ଏହି ସାମାନ୍ୟ ଅସଙ୍ଗତି ମଣିଷ ଦ୍ୱାରା ତିଆରି ଯେକୌଣସି କ୍ୟାଲେଣ୍ଡର ବ୍ୟବସ୍ଥାରେ ଏକ ଅନିବାର୍ଯ୍ୟ ବିଚ୍ୟୁତି ବା ଡ୍ରିଫ୍ଟ ସୃଷ୍ଟି କରେ। ହଜାର ହଜାର ବର୍ଷ ଧରି କୃଷିଭିତ୍ତିକ ସମାଜଗୁଡ଼ିକ ହେଲିଆକଲ୍ ରାଇଜିଂ ପରି ସଠିକ୍ ଜ୍ୟୋତିର୍ବିଜ୍ଞାନିକ ପର୍ଯ୍ୟବେକ୍ଷଣ ଉପରେ ନିର୍ଭର କରୁଥିଲେ। ଯେତେବେଳେ ଏକ ଉଜ୍ଜ୍ୱଳ ତାରା ବହୁଦିନ ପରେ ପ୍ରଥମ ଥର ପାଇଁ ସକାଳୁ ଦେଖାଯାଏ, ଏହା ପ୍ରକୃତିର ଏକ ସଙ୍କେତ ଥିଲା। ଏହା ଫସଲ ବୁଣିବା ଏବଂ ଋତୁ ପରିବର୍ତ୍ତନ ସହିତ ନିଜ କ୍ୟାଲେଣ୍ଡରକୁ ସଜାଡ଼ିବାର ଏକଦମ ପକ୍କା ସଙ୍କେତ ଥିଲା। କିନ୍ତୁ କଥା ହେଉଛି, ଏହି ଆକାଶୀୟ ସଙ୍କେତଗୁଡ଼ିକ ବି ସମ୍ପୂର୍ଣ୍ଣ ନିର୍ଭୁଲ ନଥିଲା। ଶତାବ୍ଦୀ ଶତାବ୍ଦୀ ଧରି ସେମାନେ ଯେଉଁ ଋତୁଗୁଡ଼ିକର ଭବିଷ୍ୟବାଣୀ କରିବା ପାଇଁ ଉଦ୍ଦିଷ୍ଟ ଥିଲେ, ସେଥିରୁ ଧୀରେ ଧୀରେ ଦୂରେଇ ଯାଉଥିଲେ। ଏହି ସ୍ଲାଇଡ୍କୁ ଦେଖନ୍ତୁ। ଏଇଠି ସେହି ବିଚ୍ୟୁତିର ସ୍ପଷ୍ଟ ପ୍ରମାଣ ରହିଛି। ପ୍ରାଚୀନ ମିଶ୍ରରେ ସିରିୟସ୍ ତାରା ଏକଦା ଗ୍ରୀଷ୍ମ ସଂକ୍ରାନ୍ତି ସହିତ ଉଦୟ ହେଉଥିଲା, ଯାହା ନୀଳ ନଦୀର ବନ୍ୟା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚକ ଥିଲା। କିନ୍ତୁ ପୃଥିବୀର ଅକ୍ଷରେ ଏକ ଧୀର କମ୍ପନ, ଯାହାକୁ ପ୍ରିସେସନ୍ କୁହାଯାଏ, ସେଥିପାଇଁ ହଜାର ହଜାର ବର୍ଷ ମଧ୍ୟରେ ଏହି ଦୁଇଟି ଘଟଣା ମଧ୍ୟରେ ସପ୍ତାହ ସପ୍ତାହର ବ୍ୟବଧାନ ସୃଷ୍ଟି ହେଲା। ସେମାନଙ୍କର ଘଣ୍ଟାଟି ଧୀରେ ଧୀରେ ଖରାପ ହେଉଥିଲା। ଏଇ ଯୋଉ ଧୀରେ ଧୀରେ ସଠିକତା କମିଯାଏ, ତାକୁ ହିଁ କୁହାଯାଏ ପ୍ରୋସିଜ୍ୟୁରାଲ ଡ୍ରିଫ୍ଟ। ଏହା ଯେକୌଣସି ଦୀର୍ଘମିଆଦୀ ବ୍ୟବସ୍ଥା ପାଇଁ ଏକ ମୌଳିକ ଚ୍ୟାଲେଞ୍ଜ, ତାହା ପ୍ରାଚୀନ କ୍ୟାଲେଣ୍ଡର ହେଉ କିମ୍ବା ଆଧୁନିକ ଟେକ୍ନୋଲୋଜି। ନିୟମ ସେୟା ଥାଏ, କିନ୍ତୁ ଯେଉଁ ପରିବେଶରେ ଏହା କାମ କରେ ତାହା ଧୀରେ ଧୀରେ ବଦଳିଯାଏ। ଆଉ ଏଇଠି ହିଁ ଆସୁଛି ଆମ ଆଲୋଚନାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଯେତେବେଳେ ସମୟ ବିଚ୍ୟୁତ ହୁଏ, ସମାଜ କ'ଣ ଆକାଶକୁ ଠିକ୍ କରେ ନା ନିଜକୁ ଠିକ୍ କରେ? ତ ଯଦି ସେମାନେ ଗଣିତ ବ୍ୟବହାର କରି କ୍ୟାଲେଣ୍ଡର ଠିକ୍ କରୁନଥିଲେ, ତାହେଲେ କ'ଣ କରୁଥିଲେ? ଏହା ଆମକୁ ଏକ ଆକର୍ଷଣୀୟ ତତ୍ତ୍ୱ ଆଡ଼କୁ ନେଇଯାଏ। ଯଦି ସମାଧାନଟି ଏକ ମେସିନ୍ ହୋଇଥାଏ, କିନ୍ତୁ ଗିୟର ବଦଳରେ ଲୋକଙ୍କ ଦ୍ୱାରା ତିଆରି ଏକ ମେସିନ୍, ଏକ ରିଚୁଆଲ ଯାହା ସାମାଜିକ ଶୃଙ୍ଖଳା ବଜାୟ ରଖିବା ପାଇଁ ଏକ ଆତ୍ମନିୟନ୍ତ୍ରକ ବ୍ୟବସ୍ଥା ଭାବରେ କାର୍ଯ୍ୟ କରେ। ଏଇଟା ଶୁଣିବାକୁ ଯେତେ କଷ୍ଟ ଲାଗୁଛି, ସେତେ କଷ୍ଟ ନୁହେଁ। ଆମ ଘରେ ଥିବା ଏକ ଥର୍ମୋଷ୍ଟାଟ୍ ବିଷୟରେ ଭାବନ୍ତୁ। ଏହାର 3ଟି କାମ ଥାଏ। ପ୍ରଥମେ, ଏହା ଅନୁଭବ କରେ ଯେ ଘରଟି ଅଧିକ ଥଣ୍ଡା ଅଛି। ଦ୍ୱିତୀୟରେ, ଏହା ସେହି ତାପମାତ୍ରାକୁ ନିଜ ସେଟିଂ ସହିତ ତୁଳନା କରେ। ତୃତୀୟରେ, ଏହା ହିଟର ଚାଲୁ କରି ତାକୁ ଠିକ୍ କରେ। ଏହି ସରଳ ପ୍ରକ୍ରିୟା ଘରର ତାପମାତ୍ରାକୁ ସ୍ଥିର ରଖେ। ତତ୍ତ୍ୱଟି ହେଉଛି, ରିଚୁଆଲଗୁଡ଼ିକ ଏକ ସମାଜ ପାଇଁ ଠିକ୍ ସେହିପରି କାମ କରିପାରେ। ଏବେ ଦେଖନ୍ତୁ କେମିତି ଏହି ତତ୍ତ୍ୱଟି ଆହୁରି ମଜାଦାର ହୋଇଯାଉଛି। ଏହି ସ୍ଲାଇଡ୍ ଏକ ରିଚୁଆଲର ଉପାଦାନଗୁଡ଼ିକୁ ସିଧାସଳଖ ସେହି ନିୟନ୍ତ୍ରଣ ବ୍ୟବସ୍ଥା ସହିତ ମିଶାଉଛି। ରିଚୁଆଲ ସ୍କ୍ରିପ୍ଟ ମାନେ ନିର୍ଦ୍ଦିଷ୍ଟ ମନ୍ତ୍ର ଏବଂ କାର୍ଯ୍ୟ ଏକ କଣ୍ଟ୍ରୋଲ ପ୍ରୋଗ୍ରାମ ଭଳି କାମ କରେ। ଆଉ ରିଚୁଆଲର ପୁନରାବୃତ୍ତି କେବଳ ପରମ୍ପରା ନୁହେଁ, ଏହା ଏକ ପ୍ରକାର ରିଡଣ୍ଡାଣ୍ଟ କୋଡିଂ। ଏହାର ଅର୍ଥ ହେଲା, ବାରମ୍ବାର ସମାନ ଜିନିଷ କରିବା ଦ୍ୱାରା ମୂଳ କଥାଟା ପିଢ଼ି ପରେ ପିଢ଼ି ସୁରକ୍ଷିତ ରହିଯାଏ, ଯେତେ ପରିବର୍ତ୍ତନ ଆସିଲେ ବି। ଏସବୁ ତ ତତ୍ତ୍ୱ କଥା ଗଲା, କିନ୍ତୁ ବାସ୍ତବରେ ଏମିତି କିଛି ହେଇଥିଲା କି? ଆସନ୍ତୁ ଗୋଟେ ବାସ୍ତବ ଉଦାହରଣ ଦେଖିବା। ଆମେ ଚାଙ୍ଗୋ କ୍ୟାନିୟନ ଯାଉଛୁ, ସେହି ମୁହୂର୍ତ୍ତର ସାକ୍ଷୀ ହେବାକୁ, ଯେତେବେଳେ ଏକ ସଠିକ୍ ଯନ୍ତ୍ର ବିଫଳ ହେଲା ଏବଂ ତା ସ୍ଥାନରେ ଏକ ବିଶାଳ ରିଚୁଆଲ ମେସିନ୍ ତିଆରି କରାଗଲା। ଆରମ୍ଭରେ ଆନ୍ସେଷ୍ଟ୍ରାଲ ପୁଏବ୍ଲୋ ଲୋକମାନଙ୍କ ପାଖରେ ଏକ ସଠିକ୍ ଉପକରଣ ଥିଲା। ଏହି ସନ୍ ଡାଗର ସୂର୍ଯ୍ୟଙ୍କ ଗତିପଥ ଉପରେ ନଜର ରଖି ଋତୁ ପରିବର୍ତ୍ତନର ସଠିକ୍ ସୂଚନା ଦେଉଥିଲା। କିନ୍ତୁ ତାପରେ ସେହି ଅନିବାର୍ଯ୍ୟ ଡ୍ରିଫ୍ଟ ଆସିଲା। ଆକାଶ ବଦଳି ନଥିଲା, ବରଂ ପୃଥିବୀ ବଦଳି ଯାଇଥିଲା। ଧୀର ଭୂତାତ୍ତ୍ୱିକ କ୍ଷୟ ପଥରଗୁଡ଼ିକୁ ଟିକେ ଘୁଞ୍ଚାଇ ଦେଲା, ଆଉ ସେହି ସଠିକ୍ ଯନ୍ତ୍ରଟି ଭାଙ୍ଗିଗଲା। ଭୁଲ ଆକାଶରେ ନଥିଲା, ଭୁଲ ଥିଲା ସେହି ଯନ୍ତ୍ରରେ। ତେଣୁ ସଠିକ୍ ମାପ ଆଉ ସମ୍ଭବ ନଥିଲା। ଆଉ ଏଇଠି ସେମାନେ ଯାହା କଲେ ତାହା ହିଁ ଆଶ୍ଚର୍ଯ୍ୟଜନକ।
ସେମାନେ ନିଜ ଭଙ୍ଗା ଯନ୍ତ୍ରକୁ ପୁନର୍ବାର ତିଆରି କରିବାକୁ ଚେଷ୍ଟା କଲେ ନାହିଁ, ବରଂ ସେମାନେ ସେହି ଧାରଣାକୁ ଏକ ବୃହତ୍ ସ୍ତରକୁ ନେଇଗଲେ। ସେମାନେ ସେହି ମହାଜାଗତିକ କ୍ରମକୁ ଭୂଦୃଶ୍ୟରେ ହିଁ ସଂକେତବଦ୍ଧ କଲେ, ବିଶାଳ ରାସ୍ତା ଏବଂ ତୀର୍ଥଯାତ୍ରା ପଥ ନିର୍ମାଣ କରି। ସଠିକତା ହଜିଯାଇଥିଲା, କିନ୍ତୁ ରିଚୁଆଲ ମାଧ୍ୟମରେ ସେମାନଙ୍କର ବ୍ରହ୍ମାଣ୍ଡୀୟ ମଡ୍ୟୁଲର ସଂରଚନା ବା ଢାଞ୍ଚାଟା ସମସ୍ତଙ୍କ ପାଇଁ ସୁରକ୍ଷିତ ରହିଲା। ସଠିକ୍ ମାପ ବଦଳରେ ଏକ ବିଶାଳ ପୁନରାବୃତ୍ତିମୂଳକ ରିଚୁଆଲକୁ ଆପଣାଇବା ଅସ୍ୱାଭାବିକ ଲାଗିପାରେ, କିନ୍ତୁ ଏହି ଉପାୟ ଏତେ ଶକ୍ତିଶାଳୀ ଏବଂ ପ୍ରଭାବଶାଳୀ ସମାଧାନ କାହିଁକି? ଏହାର ଉତ୍ତର ଆମେ କିପରି ତଥ୍ୟକୁ ପ୍ରକ୍ରିୟା କରୁ ଏବଂ ଅନିଶ୍ଚିତତାର ସାମ୍ନା କରୁ ସେଥିରେ ଲୁଚି ରହିଛି। ଏହି ଅନ୍ତିମ ଭାଗରେ ଆମେ ଚାକୋ କ୍ୟାନିୟନର ଉଦାହରଣକୁ ସୂଚନା ତତ୍ତ୍ୱ ଏବଂ ଜ୍ଞାନଗତ ବିଜ୍ଞାନର ଧାରଣା ସହିତ ଯୋଡ଼ିବା ଏକ ସମନ୍ୱିତ ବିଶ୍ଳେଷଣ କରିବା। ସୂଚନା ତତ୍ତ୍ୱର ଗୋଟେ ସରଳ ନିୟମ ଅଛି। ଯେତେବେଳେ ଏକ ସଂକେତ ଅସ୍ପଷ୍ଟ ବା ନଏଜି ହୋଇଯାଏ, ଯେପରି ରେଡିଓ ସିଗ୍ନାଲ ଦୁର୍ବଳ ହେଲେ, ସେତେବେଳେ ବାର୍ତ୍ତାଟିକୁ ପହଞ୍ଚାଇବା ପାଇଁ ତାହାକୁ ବାରମ୍ବାର କହିବାକୁ ପଡ଼େ। ଠିକ୍ ସେହିପରି ଯେତେବେଳେ ଆକାଶରୁ ଆସୁଥିବା ସଠିକ୍ ସଂକେତ ବିଚ୍ୟୁତି କାରଣରୁ ନଏଜି ହୋଇଗଲା, ସମାଜଗୁଡ଼ିକ ରିଡଣ୍ଡେନ୍ସି ବଢ଼ାଇଦେଲେ, ଅର୍ଥାତ୍ ତଥ୍ୟକୁ ବଡ଼ ପୁନରାବୃତ୍ତିମୂଳକ ସାମୂହିକ ରିଚୁଆଲରେ ପରିଣତ କଲେ। ଆଉ ଏହି ନିୟମ କେବଳ ବାହାର ଦୁନିଆରେ ନୁହେଁ, ଆମ ନିଜ ଭିତରେ ବି କାମ କରେ। ଯେତେବେଳେ ଆମେ ଅନିଶ୍ଚିତତା ଏବଂ ବିଶୃଙ୍ଖଳାର ସାମ୍ନା କରୁ, ଏକ ପ୍ରକାର ଆଭ୍ୟନ୍ତରୀଣ ଏଣ୍ଟ୍ରୋପି, ଆମ ମସ୍ତିଷ୍କ ଶୃଙ୍ଖଳା ଖୋଜେ। ଏକ ରିଚୁଆଲର ପୂର୍ବାନୁମାନଯୋଗ୍ୟ ପୁନରାବୃତ୍ତିମୂଳକ ସଂରଚନା ସେହି ଜ୍ଞାନଗତ ଭାରକୁ କମ୍ କରିଦିଏ। ଯେତେବେଳେ ଦୁନିଆ ଅସ୍ଥିର ଲାଗେ, ଏହା ଏକ ସ୍ଥିର ଢାଞ୍ଚା ଯୋଗାଏ ଏବଂ ତା ସହିତ ଆସୁଥିବା ଚିନ୍ତାକୁ ଶାନ୍ତ କରେ। ମାନବ ବିଜ୍ଞାନୀ ରୟ ରାପାପୋର୍ଟଙ୍କର ଗୋଟେ କଥା ଏଇଠି ଠିକ୍ ଖାପ ଖାଉଛି। ତାଙ୍କ ମତରେ କୌଣସି ପ୍ରକ୍ରିୟାକୁ ପବିତ୍ର କରିଦେଲେ ତାହା ବିତର୍କ ବା ବ୍ୟକ୍ତିଗତ ପରିବର୍ତ୍ତନରୁ ଉପରକୁ ଉଠିଯାଏ। ଏହା ଏକ ଅପରିବର୍ତ୍ତନୀୟ ମାନକ ପାଲଟିଯାଏ, ଯାହା ବ୍ୟବସ୍ଥାର ମୂଳ ତର୍କକୁ ତ୍ରୁଟି ଏବଂ ମନ୍ମୁଖୀ ପରିବର୍ତ୍ତନରୁ ରକ୍ଷା କରେ। ତେଣୁ ଏସବୁରୁ ଆମେ ଗୋଟେ ବଡ଼ କଥା ବୁଝିପାରୁଛେ, ରିଚୁଆଲ ନିରନ୍ତରତା ପାଇଁ ଏକ ସ୍କାଫୋଲ୍ଡ ବା ଢାଞ୍ଚା ପାଲଟିଯାଏ। ଏହା ଏପରି ଏକ ଢାଞ୍ଚା ଯାହା ଏକ ସଭ୍ୟତାର ଅପରେଟିଂ ସିଷ୍ଟମକୁ ସଂରକ୍ଷିତ ରଖେ। ଯଦିଓ ମୂଳ ସୋର୍ସ କୋଡ୍ ଅର୍ଥାତ୍ ସଠିକ୍ ଜ୍ୟୋତିର୍ବିଜ୍ଞାନିକ ମାପ ହଜିଯାଇଥାଏ ବା ଭୁଲି ଦିଆଯାଇଥାଏ। ଶେଷରେ ରିଚୁଆଲ ସଂଶୋଧନର ଏହି ଉଦାହରଣ ଏକ ବୃହତ ଢାଞ୍ଚାର ଅଂଶ, ପ୍ରାକୃତିକ ଅସ୍ଥିରତା ଏବଂ ପରିବର୍ତ୍ତନର ଦୁନିଆରେ ଶୃଙ୍ଖଳା ଓ ନିରନ୍ତରତା ବଜାୟ ରଖିବା ପାଇଁ ସଭ୍ୟତାଗୁଡ଼ିକ କିପରି ଉପାଳ ବାହାର କରନ୍ତି ସେ ସମ୍ବନ୍ଧରେ ଆମର ଅନୁସନ୍ଧାନ ଜାରି ରହିଛି। ବୋଧହୁଏ ଯାହା ଆମକୁ କେବଳ ଏକ ଆଧ୍ୟାତ୍ମିକ କାର୍ଯ୍ୟ ପରି ଲାଗେ, ତାହା ପ୍ରକୃତରେ ଏକ ସଭ୍ୟତାର ନିଜ ଘଣ୍ଟାକୁ ଆକାଶ ସହିତ ମିଳାଇବାର ଏକ ଚୁପଚାପ ପ୍ରୟାସ।